ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପ ବନ୍ଦରରେ ଦେଖାଦେଇଛି ଶ୍ରମିକ ଅଶାନ୍ତି। ବନ୍ଦରରେ ହଜାର ହଜାର ଶ୍ରମିକ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କ ନିରାପତ୍ତାକୁ ଗୁରୁତ୍ୱ ଦେଉନାହାନ୍ତି ବନ୍ଦର କର୍ତ୍ତୃପକ୍ଷ। ଗତ ରାତି 3 ଘଣ୍ଟା ସମୟରେ ବନ୍ଦରରେ ସଞ୍ଜୟ ପଲାଇ ନାମକ ଜଣେ ଶ୍ରମିକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଦୁର୍ଘଟଣା ଫଳରେ ତାଙ୍କର ବାମ ହାତରେ ଗଭୀର କ୍ଷତ ସୃଷ୍ଟି ହୋଇ ରକ୍ତସ୍ରାବ ହୋଇଥିଲେ ମଧ୍ୟ ସକାଳ 6 ଘଣ୍ଟାରେ ବନ୍ଦର କର୍ତ୍ତୃପକ୍ଷ ତାଙ୍କୁ ଚିକିତ୍ସା ନିମନ୍ତେ ମେଡିକାଲକୁ ନେଇଥିଲେ। ଏଣେ ଶ୍ରମିକ ଜଣଙ୍କ ରକ୍ତସ୍ରାବ ଏବଂ ଯନ୍ତ୍ରଣାର ଦୀର୍ଘ 3 ଘଣ୍ଟା ଧରି ଛଟପଟ ହେଉଥିଲେ ମଧ୍ୟ ବନ୍ଦରରେ ଫାଷ୍ଟ ଏଡ୍ ନଥିବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ମଧ୍ୟ ଯୋଗାଇ ଦେଇପାରିନଥିଲା। ଅନ୍ୟପଟେ ଶ୍ରମିକମାନଙ୍କୁ ନିୟମିତ ଦରମା ନ ମିଳୁଥିବାରୁ ଉଭୟ ଅସନ୍ତୋଷକୁ ନେଇ ଶ୍ରମିକମାନେ ଉତ୍ତେଜିତ ହୋଇ ଉଠିବା ସହ ବନ୍ଦରର 5 ନମ୍ବର ଗେଟ୍ରେ ତାଲା ପକାଇ PICT ଶ୍ରମିକମାନେ ଧାରଣାରେ ବସିଥିଲେ। ଏହାର ସମାଧାନ ତୁରନ୍ତ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଶ୍ରମିକ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ପାରାଦ୍ୱୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।